ଆମର ମାଇଣ୍ଡ ଡାଇମଣ୍ଡ ଶୋ ଲଞ୍ଚିଂ ଅଛି, ତ ଏଥିରେ ଆମର ଆଜି ଲଞ୍ଚ ହେଲା 12 ଅକ୍ଟୋବରରୁ ଏଇଟା 16 ଅକ୍ଟୋବର ଯାଏଁ ଚାଲିବ, 5 ଦିନର ଶୋ। ଏଇଟା ଜଲ୍ଦି ଏକ୍ଜିବିସନ୍ କମ୍ ସେଲ୍ ରହିବ। ଏଥିରେ ଆମେ ଡାଇମଣ୍ଡ ଯେଉଁଟା ରହୁଛି ରିଙ୍ଗରୁ ଆରମ୍ଭ କରିକି ଆପଣଙ୍କର ବ୍ୟାଙ୍ଗେଲ ହଉ, ନେକଲେସ୍ ହଉ, ସର୍ଟ ନେକଲେସ୍, ଲଙ୍ଗ ନେକଲେସ୍, ଏସବୁ ଆଭେଲେବୁଲ୍ ରହିବ। ତ ଆପଣ କହିବାକୁ ଗଲେ 15ରୁ 20 ହଜାର ଭାଲ୍ୟୁରୁ ଷ୍ଟାର୍ଟ ହେଇକି ଅପ୍ ଟୁ 25-30 ଲାକ୍ସ ପର୍ଯ୍ୟନ୍ତ ନେକଲେସ୍ ବି ଆଭେଲେବୁଲ୍ ରହିବ। ତ ଏଥିରେ ଅଫର୍ ବି ରହୁଛି, ଏଥିରେ ଅଫର୍ ଆମର ଏଭ୍ରି 20,000 ପର୍ଚେଜ୍ ଉପରେ ଗୋଲ୍ଡ କଏନ୍ ଫ୍ରି ଅଛି, ଏବଂ ଦିୱାଲୀ କଲେକ୍ସନ୍ ଆସିଛି କିଛିଟା ଡାଇମଣ୍ଡ ନେକଲେସ୍ ଅଛି, ଯେଉଁଟାରେ କି ଆପଣ ଫ୍ଲାଟ୍ 15% ଡିସ୍କାଉଣ୍ଟ ପାଇବେ ଡାଇମଣ୍ଡ ଭାଲ୍ୟୁ ଉପରେ। ନିଶ୍ଚିତ ସବୁବେଳେ ସାଧାରଣ ଲୋକ ଭାବନ୍ତି ଯେ ଡାଇମଣ୍ଡ ମାନେ ଟିକେ ହାଇ କଷ୍ଟ ହେଇଥିବ, ଆମେ ପିନ୍ଧିପାରିବାନି, ଏଫୋର୍ଡ଼ କରିପାରିବାନି ବୋଲି ଭାବନ୍ତି, ବଟ୍ ମାଲାବର ସବୁବେଳେ ସବୁ ପ୍ରକାର କଷ୍ଟମର ବର୍ଗକୁ ନେଇକି କଲେକ୍ସନ୍ ବନାଏ, ଜୁଏଲେରୀ ବନାଏ। ତ ଆମେ ସେଥିପାଇଁ କଷ୍ଟମରକୁ ଆପିଲ୍ କରିବୁ କି ରିକ୍ୱେଷ୍ଟ କରିବୁ କି କଷ୍ଟମର ଥରେ ଭିଜିଟ୍ କରନ୍ତୁ, ଆମର କଲେକ୍ସନ୍ ଥରେ ଦେଖି ନିଅନ୍ତୁ। ମେକିଂ ଚାର୍ଜ ଆପଣଙ୍କର ଅଫର୍ ଯେଉଁ ଅଛି ଆମର ମେକିଂ ଚାର୍ଜ ଉପରେ ଏବେ ନାହିଁ କିଛି, କିନ୍ତୁ ଗୋଲ୍ଡ କଏନ୍ ଫ୍ରି ଅଛି, ଏଭ୍ରି 20,000 ପର୍ଚେଜ୍ରେ ଗୋଲ୍ଡ କଏନ୍ ଫ୍ରି ଅଛି। ପ୍ରଥମେ ତ ମୁଁ ମାଲାବାର ଗୋଲ୍ଡ ଆଉ ଡାଇମଣ୍ଡର ଯେଉଁ ଶୋରୁମ୍ର ଏଠି ଓଡ଼ିଶା ହେଡ୍ ଅସ୍ନବ ବାବୁ ଅଛନ୍ତି, ତାଙ୍କୁ ପ୍ରଥମେ ଧନ୍ୟବାଦ ଜଣେଇବି। ଏତେ ସୁନ୍ଦର ପ୍ରୋଗ୍ରାମ ଆୟୋଜନ କରିଛନ୍ତି, ଯେଉଁ ଡାଇମଣ୍ଡର ଆଜି ନୂଆ କିଛି ଡିଜାଇନ୍ ରୁ ଗୋଟେ ଡିଜାଇନ୍ ଆଜି ଲଞ୍ଚ ହେଲା। ଆଜି ଠାରୁ 16 ତାରିଖ ପର୍ଯ୍ୟନ୍ତ ମାଲାବାର ଗୋଲ୍ଡ ଆଉ ଡାଇମଣ୍ଡର ଏ ଯେଉଁ ଏକ୍ଜିବିସନ୍ ଚାଲିବ, ଇଏ ଗୋଟେ ନିହାତି ଅନନ୍ୟ ଏକ୍ଜିବିସନ୍। ଆମେ ସମସ୍ତେ ଜାଣିଛେ ଡାଇମଣ୍ଡ ସବୁ ଜାଗାରେ ମିଳେ, ବହୁତ ବ୍ରାଣ୍ଡର ମଧ୍ୟ ମିଳେ, ବଟ୍ ଏକ୍ଜିବିସନ୍ରେ ବହୁତ ଏକ୍ସକ୍ଲୁସିଭ୍ ଡିଜାଇନ୍ ଶୋ ହୁଏ, ଯାହାକି ଆପଣ ଦୋକାନରେ ଅଲଗା ସମୟରେ ପାଇବେ ନାହିଁ। ଆଉ ଆମେ ଜାଣିଛେ ଏକଥା ମଧ୍ୟ ଯେ ମାଲାବାର ଗୋଲ୍ଡ ଆଉ ଡାଇମଣ୍ଡ ଗୋଟେ ୱାର୍ଲଡ ୱାଇଜ୍ ବ୍ରାଣ୍ଡ, 280ରୁ ଅଧିକ ଜାଗାରେ ବିଶ୍ୱରେ ତା'ର ଦୋକାନ ଅଛି, ଖାସ କରି ଓଡ଼ିଶାରେ ମଧ୍ୟ 3ଟି ଜାଗାରେ ତାଙ୍କର ଦୋକାନ ଅଛି। ଗୋଟେ ଦୋକାନ ଆପଣଙ୍କର ଭୁବନେଶ୍ୱର ଆଉ ପଟିଆରେ ଅଛି, ଆଉ ଯଦି ଦେଖିବେ କଟକରେ ଅଛି। କହୁଥିଲେ ଯେ ଆହୁରି ଏକ୍ସଟେନ୍ସନ୍ ମଧ୍ୟ ଆଗକୁ ହେବ। ଆମେ ଆଜି ଯେଉଁ ଡାଇମଣ୍ଡ ଏକ୍ଜିବିସନ୍ର ଇନାଗୁରେସନ୍ କଲେ, ଏ ଯେଉଁ 16 ଯାଏଁ ଚାଲିବ, ମୁଁ ତ ସମସ୍ତଙ୍କୁ ନିଶ୍ଚିତ ଭାବରେ ଅନୁରୋଧ କରିବି, ଯେଉଁମାନେ କିଣିବେ ତ ଇନଭେଷ୍ଟ କରିବେ, ଆଉ ଯେଉଁମାନେ ନ ବି କିଣିପାରୁଛନ୍ତି ସେମାନେ ଆସନ୍ତୁ ଏବଂ ଦେଖନ୍ତୁ କେଉଁ ପ୍ରକାରର ଡାଇମଣ୍ଡସ୍, କେତେ ଡିଜାଇନ୍ର ଡାଇମଣ୍ଡସ୍ ଆମ ପାଖକୁ ଆସୁଛି। ଆଉ ଆଉ ଏକ୍ଜିବିସନ୍ରେ ସେଇଟା ଗୋଟେ ଜିନିଷ ଯେ ଆମେ ତାକୁ ଦେଖିବାକୁ ମଧ୍ୟ ସୁଯୋଗ ପାଇଥାଉ। ଏ ଗୋଟେ ନିଆରା ପ୍ରୟାସ ପାଇଁ ମୁଁ ସମସ୍ତଙ୍କୁ ମାଲାବାର ଗୋଲ୍ଡ ଆଉ ଡାଇମଣ୍ଡର ଟୋଟାଲ ଟିମ୍କୁ ମୁଁ ଧନ୍ୟବାଦ ଜଣାଇବି। ଡିଜାଇନ୍ ତ ମୁଁ ନିଜେ ବି ମଧ୍ୟ ମୋତେ ଲଗାଇ ଦେଇଛନ୍ତି, ମୁଁ ନିଜେ ମଧ୍ୟ ଲଗାଇଛି ଏବଂ ମୁଁ ଦେଖୁଥିଲି ମଧ୍ୟ। ଏମିତିରେ ବି ମୁଁ କହିଲିନି, ଯେହେତୁ ଏଇଟା ୱାର୍ଲଡ ୱାଇଡ୍ ବ୍ରାଣ୍ଡ, ଏ ସବୁବେଳେ ତାଙ୍କର କ୍ୱାଲିଟି ଆଉ ମାନେ ଜିନିଷ ଉପରେ ଡିଜାଇନ୍ ଉପରେ ସେ ସବୁ କେତେବେଳେ କମ୍ପ୍ରମାଇଜ୍ କରନ୍ତିନି। ଆପଣ ଯେତେବେଳେ ବି ଆସିବେ ଏଠି ଭଲ ସୁନ୍ଦର ସୁନ୍ଦର ଡିଜାଇନ୍ ପାଇବେ।